ଆଜ୍ଞା ଆପଣ ଦେଖିଥିବେ ବହୁ ପୁରାତନ ଗାଡ଼ି ଯେପରି କ'ଣ ମଡ଼ିଫାଏ କରିକି ବ୍ୟକ୍ତିଗତ ଭାବରେ କିପରି କ'ଣ ଗାଡ଼ିଟି ଚଲାଉଛନ୍ତି, ସେଭଳି ଏକ ୱାଗନରକୁ କିପରି ଏକ ନିଆରା ରୂପ ନେଇକି ଆମର ଏଠିକାର ହୋମ୍ ମେକରର ଯିଏ ଆଶୁତୋଷ ବାବୁ ନିଆରା ରୂପ ନେଇକି ଯାହାକି କରିଛନ୍ତି ଲୋକଙ୍କୁ ଆକର୍ଷଣ ହେବ ଏଇ ଡିଜାଇନ୍ ଦେଖିକି ଆପଣ କିପରି କ'ଣ ସେ ଚେସିସ୍କି ଛୋଟ କରିଛନ୍ତି ଆଉ କାହିଁକି ଏଥିପାଇଁ ଛୋଟ କରିକି ସେ କିପରି ତାଙ୍କୁ କମ୍ଫର୍ଟ ଲାଗୁଛି ଆସନ୍ତୁ ବୁଝିନେବା ସେଇ ଆଶୁତୋଷ ବାବୁ ଯିଏକି ଗାଡ଼ିର ନିଆରା ରୂପ ଦେଇଛନ୍ତି। ନିଆରା ରୂପ ଦେଇଛନ୍ତି ଯାହାକି ଚେସିସ୍କି ଛୋଟ କରି ଆପଣ କିଭଳି କ'ଣ କମ୍ଫର୍ଟ ଲାଗୁଛି ସେ ବାବଦ ଟିକେ ଆକ୍ଚୁଆଲି ମୋର ପ୍ଲାନିଂ ଥିଲା କି ସବୁବେଳେ ଚାହେଁ ଗୋଟେ ଛୋଟ ଗାଡ଼ି କରିବା ପାଇଁ। ଆମେ ଦେଖେ ଯେତେବେଳେ ଗାଡ଼ି ୱାଗନର ଗାଡ଼ି ଯେକୌଣସି ଗାଡ଼ି ଦେଖନ୍ତୁ ଜଣେ ଲୋକ କୌଣସି ଗାଡ଼ିଟା ଚଲେଇବ କିନ୍ତୁ ଦେଖିଲା ବେଳକୁ ଜଣେ ଲୋକ ଚଲେଇବ କିନ୍ତୁ ଜାଗାରେ 4 ସିଟର ହେଇଥିବ କି 5 ସିଟର ହେଇଥିବ ଆଉ ଜାଗାଟା ଗାଡ଼ିଟା ବହୁତ ସ୍ପେସ୍ ନେଇଥିଲା। ତ ମୋର ଇଚ୍ଛା ଥିଲା କି ଆମେ କେମିତି ଟ୍ରାଫିକ୍ କଞ୍ଜେସନ୍ କରିପାରିବା ପ୍ଲସ୍ ସ୍ପେସ୍ କେମିତି ମ୍ୟାନେଜ୍ କରିପାରିବା। ତ ମୁଁ ଆଜିକୁ ଅଲମୋଷ୍ଟ 15-16 ବର୍ଷ ପୂର୍ବେ ଭାବିଥିଲି ଛୋଟ ଗାଡ଼ି ନିଜେ ଡିଜାଇନ୍ କରିବା। କିନ୍ତୁ ମୁଁ ଯେତେବେଳେ ବାଙ୍ଗାଲୋର ଥିଲି ବହୁତ ଲୋକ ସହିତ କଣ୍ଟାକ୍ଟ କରିଥିଲି କିନ୍ତୁ ମୋତେ କେହି ହେଲ୍ପ କରୁନାହିଁ। ବଟ୍ ମୋ ସେ ଡିଜାଇନ୍ଟା ମୋ ମାଇଣ୍ଡରେ ଥିଲା। ତ ଫାଇନାଲି ମୁଁ ଯେତେବେଳେ ଓଡ଼ିଶା ଆସିଲି ତ ସେ ଆଇଡ଼ିଆଟା ମୁଁ ନିଜ ମାଇଣ୍ଡରେ ନେଇକି ଦୁଇ ତିନିଟା ଗ୍ୟାରେଜ ସହିତ କଣ୍ଟାକ୍ଟ କଲି। ଏହି ଗ୍ୟାରେଜ ମଧ୍ୟ ରାଜି ହେଲା। ଫାଇନାଲି ମୁଁ ଗୋଟେ ଗ୍ୟାରେଜ ଗଲି କି ମୁଁ ଏଇ ଗାଡ଼ିଟାକୁ ନିଜେ କଟ୍ କରିକି ଛୋଟ କରିବାକୁ ଚାହୁଁଛି। ଆଉ ଯଦି ଗାଡ଼ିଟା ଛୋଟ କରିବା ଭିତରେ କିଛି ଖରାପ ହେଇଯାଏ ସ୍କ୍ରାପ୍ ବି ହେଇଯାଏ ସେଇଟା ତ ମୋ ରିସ୍କ ଆପଣଙ୍କୁ ସେ ରିସ୍କ ନେବ। ବୋଲେ ସେ ଜଣେ ଗ୍ୟାରେଜରେ ରାଜି ହେଲା। ସେ ଗ୍ୟାରେଜ ନାଁ ହେଲା ସ୍କୋମୋଟା। ସେ ବହୁତ ସପୋର୍ଟ କଲେ ଏବଂ ଏ ଗାଡ଼ିଟାକୁ ମୁଁ ଡିଜାଇନ୍ କଲି। ଏ ଗାଡ଼ିଟା ଡିଜାଇନ୍ କରିବା ଦ୍ୱାରା ବର୍ତ୍ତମାନ ଏହାର ସାଇଜ୍ ଏକଦମ ମ୍ୟାନୁଆଲ୍ଟା ବି ଛୋଟ। ଏଇଟା ବର୍ତ୍ତମାନ 2 ସିଟରଟା ଆଉ ସେଟା 4 ସିଟର ନାହିଁ କେବଳ ଫ୍ରଣ୍ଟ ରୋ ଦୁଇଟା ଅଛି ଆଉ ବ୍ୟାକ୍ ରୋ ଯୋଉଟା ଥିଲା ସେଇଟା ଆମେ କାଟିକି ବାହାର କରିଦେଇଛୁ। ଅଲମୋଷ୍ଟ 22 ଇଞ୍ଚେସ୍ ଗାଡ଼ିଟା ଛୋଟ ହେଇଯାଇଛି। ଛୋଟ ଯିବା ଫଳରେ ଲାଭ କ'ଣ ହେଲା ଗାଡ଼ି ବହୁତ ହାଲକା ହେଇଗଲା ମାଇଲେଜ୍ ବି ଅଧିକା ଦେଉଛି ପ୍ଲସ୍ ମୁଁ ଜେନେରାଲି ଟ୍ରାଭେଲ୍ କରିବାକୁ ପସନ୍ଦ କରେ ଲଙ୍ଗ୍ ଡ୍ରାଇଭ୍ କରିବାକୁ ପସନ୍ଦ କରେ। ତ ମୁଁ ମୋ ୱାଇଫ୍ या ମୁଁ ମୋ ସାଙ୍ଗ ଆମେ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲୁ ପ୍ଲସ୍ ପଛପଟେ ଯେଉଁ ବୁଟ୍ ସ୍ପେସ୍ ଥିଲା ଯେଉଁ ଲଗେଜ୍ ରଖିବାକୁ ଜାଗା ଥିଲା ବର୍ତ୍ତମାନ ସେଇଟା ବହୁତ ବଡ଼ ହେଇଗଲା। ଫଳରେ ଆମେ ବହୁତରୁ ବହୁତ ଲଗେଜ୍ ରଖିପାରିବୁ। ଇଭିନ୍ ଆମେ ଛୋଟ ଟେଣ୍ଟ ଆଇଟମ୍ ରଖିଛୁ ଛୋଟ ମାନେ କୁକିଂ ଆଇଟମ୍ ରଖିଛୁ। ଆମେ ଲଙ୍ଗ୍ ଡ୍ରାଇଭ୍ ଯାଇଛୁ ଆଉ ଗାଡ଼ିଟା ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆଉ ଗୋଟେ ମେନ୍ ପଏଣ୍ଟ କହିବାକୁ ଚାହିଁବି कि आप इंडिया जो देखिए इंडिया रे आप केवल गाड़ी मॉडिफिकेशन पाइबे कि बॉडी मॉडिफिकेशन पाइबे। इट इज फर्स्ट टाइम इन इंडिया कि आप गाड़ी बॉडी को मॉडिफाई कर तो इट इज समथिंग टू बी लर्न माने माने सहज भाव आम गाड़ी को काटिक छोट कर गाड़ी काटिक छोट कर सैंडविच भाया कला भाया आ जिगजैग करतारी जॉइन कर तो यहाँ जब आप प्रैक्टिकल आसवे देखिए तो एक्सप्लेन कर दिस इज समथिंग टू बी इट इज मतलब समथिंग टू बी लाइक्ड और अप्रिशिएटेड। आप आसिले देखिए जाए निश्चित रूप से गाड़ी देखा बहुत आट्राक्शन लगुच। ଏବେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଗାଡ଼ିଟା ଆପଣ ତ ନିଶ୍ଚୟ ଡ୍ରାଇଭ୍ କରୁଛନ୍ତି କି କ'ଣ ଲଙ୍ଗ୍ ଡ୍ରାଇଭ୍ କରୁଛି ଏବେ ଚଳିବା ପାଇଁ ଆପଣ କମ୍ଫର୍ଟ ଲାଗୁଛି? ମୋତେ ବହୁତ କମ୍ଫର୍ଟେବଲ୍। ଆକ୍ଚୁଆଲି ମୁଁ ତ ଏଇଟା ମୋ ୱାଇଫ୍କୁ ଗିଫ୍ଟ କରିବା ପାଇଁ ବନେଇଥିଲି। ମୋ ୱାଇଫ୍ ବି ବହୁତ ଖୁସି ଭେରି କମ୍ଫର୍ଟେବଲ୍ ଇଜି ଟୁ ଡ୍ରାଇଭ୍। ଆପଣ ପାର୍କିଂ ପାଇଁ କୌଣସି ଟେନସନ୍ ନାହିଁ। ଆପଣ କେଉଁଠି ମାନେ ଗାଡ଼ିକୁ ବୁଲିବା ପାଇଁ କିଛି ଟେନସନ୍ ନାହିଁ। ଗାଡ଼ି ବି ବହୁତ ଛୋଟ ଫିଟ୍ ହେଇଯାଉଛି ତେଣୁ ବହୁତ କମ୍ଫର୍ଟେବଲ୍। ତାଳଚେର ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ BA ନ୍ୟୁଜ୍।